ତ ପିଲାମାନେ, ନବୋଦୟରେ ଅଧିକ ମାର୍କ ରଖିଥିବା ପିଲାମାନଙ୍କର କାହିଁକି ସିଲେକ୍ସନ୍ ହେଇନାହିଁ, ସେ ବିଷୟରେ ମୁଁ କହିବି। ତ ଯେଉଁ ଗାର୍ଡ଼ିଆନ୍ ମାନେ ଭିଡ଼ିଓଟି ଦେଖୁଛ କିମ୍ବା ପିଲାମାନେ ଭିଡ଼ିଓଟି ଦେଖୁଛ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅ, କାହିଁକିନା ଅଧିକାଂଶ ପିଲାଙ୍କର ନବୋଦୟ ସିଲେକ୍ସନ୍ ହେଇନି, କିନ୍ତୁ ସେ ଅଧିକା ମାର୍କ ରଖିଥିଲେ। 90 92 ରଖିକି ବି ତାଙ୍କର ସିଲେକ୍ସନ୍ ହେଇନାହିଁ। ବୁଝିହେଲା ତ? ଆଉ ସେକେଣ୍ଡ ସିଲେକ୍ସନ୍ରେ ଯେଉଁମାନଙ୍କର ନାଁ ଆସିବ, ସେମାନଙ୍କ ନାଁ ମଧ୍ୟ କୁହାଯିବ। ସେଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ରଖିବ। ଫାର୍ଷ୍ଟ ସିଲେକ୍ସନ୍ ଆସିଲା ପରେ ବହୁତ ପିଲାମାନଙ୍କର ପାଇଛନ୍ତି, ନବୋଦୟ ସିଲେକ୍ସନ୍ ହେଇଛନ୍ତି। ଏବଂ ଯେଉଁମାନେ ରେଜଲ୍ଟ ଦେଖିନାହ, ତ ଏବେ ଯାଇକି ନିଜ ମୋବାଇଲରେ ଦେଖନ୍ତୁ ରେଜଲ୍ଟ କାହାର କେତେ ଅଛି ବା କେଉଁମାନେ ସିଲେକ୍ସନ୍ ହେଇନାହ। ତ ଯେଉଁମାନେ ଜାଣିପାରୁନାହ କେମିତି ଦେଖିବ, ଆମ ଚ୍ୟାନେଲରେ ଭିଡ଼ିଓ ବନାଯାଇଛି, ଯାଇକି ନିଜ ମୋବାଇଲରେ କେମିତି ଦେଖିବ ଜାଣିପାରିବ। ତ ଦେଖ ପିଲାମାନେ, ଟୋଟାଲି ସିଟ୍ ଥିଲା 80ଟା। ଜେନେରାଲ ପିଲାଙ୍କ ପାଇଁ 50ଟା ସିଟ୍ ଆଉ OBC, SC, ST ପିଲାମାନଙ୍କ ପାଇଁ 50ଟା ସିଟ୍, ସରି, 50% ସିଟ୍। ୟାଙ୍କର 40ଟା, ତାଙ୍କର 40ଟା। ଦେଖ, ତୁମ ଯେଉଁ ଜେନେରାଲ ପିଲା ରହିଲ, ତାଙ୍କର ଯଦି ତାଙ୍କର ହାଏଷ୍ଟ ମାର୍କ ଯାଇଥିବ, କଟ୍ ଅଫ୍ ମାର୍କ ମଧ୍ୟ ଆମ ଚ୍ୟାନେଲରେ ଦେଖିପାରିବ କାହାର କେତେ ଯାଇଛି। ଦେଖ, ତୁମର ଜେନେରାଲ ପିଲାଙ୍କ ସିଟ୍ କାଷ୍ଟ ପିଲାଙ୍କୁ ଦିଆଯିବ ନା, ଆଉ କାଷ୍ଟ ପିଲାଙ୍କ ସିଟ୍ ଜେନେରାଲ ପିଲାଙ୍କୁ ଦିଆଯିବ ନା। ତେଣୁ ଜେନେରାଲ ପିଲା ଯେତେ ଅଧିକା ମାର୍କ ରଖିଥିଲେ ବି, କାଷ୍ଟ ପିଲାଙ୍କର ଯେତେ କମ୍ ମାର୍କ ରଖିଥିଲେ ବି ତାଙ୍କୁ ସିଟ୍ ଦିଆଯିବ। ବୁଝିହେଲା ତ? ସେଥିପାଇଁ ପିଲାମାନଙ୍କର, ବହୁତ ପିଲାମାନଙ୍କର ସିଲେକ୍ସନ୍ ହେଇନାହିଁ। ତ ଚିନ୍ତା କରିବାର କିଛି କାରଣ ନାହିଁ, କାରଣ ସେକେଣ୍ଡ ସିଲେକ୍ସନ୍ ମଧ୍ୟ ଆସିବ। ସେକେଣ୍ଡ ସିଲେକ୍ସନ୍ ଆସିଲେ ଆମେ ତୁମକୁ କହିଦେବୁ କେମିତି ସିଲେକ୍ସନ୍ ଦେଖିବ। ତ ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛ, ସେମାନେ ସବସ୍କ୍ରାଇବ୍ କରି ରଖିଥାଅ, କାହିଁକିନା ଯେଉଁ ସମୟରେ ସେକେଣ୍ଡ ସିଲେକ୍ସନ୍ ଆସିବ, ଆମ ନମ୍ବର ତଳେ ଦିଏ ଡେସ୍କ୍ରିପସନ୍ରେ ଦେଇଦେଇଛି, ତୁମେମାନେ କଣ୍ଟାକ୍ଟ କରିପାରିବ ଏବଂ ଯେଉଁମାନଙ୍କର ଡାଉଟ୍ ଅଛି, ସେମାନେ ମଧ୍ୟ ପଚାରିପାରିବ ହ୍ୱାଟ୍ସଆପ୍ରେ। ପିଲାମାନେ, କହି ରଖୁଛି, କେହି କଲ୍ କରିବ ନା, ହ୍ୱାଟ୍ସଆପ୍ ସମସ୍ତେ କରିବ। ବୁଝିହେଲା ତ? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କର, ସେୟାର କର ଏବଂ କମେଣ୍ଟ କର। ନଚେତ୍ ଯେଉଁମାନଙ୍କର ଡାଉଟ୍ ଅଛି, ହ୍ୱାଟ୍ସଆପ୍ରେ ମେସେଜ୍ କର, ମୁଁ ତୁମକୁ ରିପ୍ଲାଏ ଦେବି। Thank you.